ତମେ ତ ଗୋପବନ୍ଧୁ ବାବୁ। ଆଜିଠାରୁ ତମ ନାମ ଇଲେକ୍ସନରେ ଫୁଲ୍ ଷ୍ଟପ୍। ଆପଣ ସେମିତି କାହିଁ ଭାବୁଛନ୍ତି? ଆପଣଙ୍କ ଦ୍ୱାରା ତ ମୁଁ ସାମାନ୍ୟ କନେଷ୍ଟବଳରୁ ଆଜି ପୋଲିସ ସବ୍ ଇନ୍ସପେକ୍ଟର ହେଇପାରିଛି। ହେଲେ କଣ ହବ? ତମେ ଜମା ଭିଡକୁ ନୁହଁ। ଚୋର ଡକାୟତମାନଙ୍କ ସହିତ ସମ୍ପର୍କ ରଖିଛୁ। ଅଥଚ ଗୋଟେ ମୁଢ଼ା ଠିକ୍ କରିପାରୁନୁ। ସେ ଗୋଟେ ସାମାନ୍ୟ ମୁଢ଼ା କରିବ। ହଁ ସାମାନ୍ୟ ବୁଢାକୁ ଆପଣ କହିଲେ ମୁଁ ଏବେ ସେମାନଙ୍କୁ ଏନକାଉଣ୍ଟର କରିଦେବି। ହେଲେ ଆପଣଙ୍କର ନିୟନ୍ତ୍ରଣ ଲୋକକୁ ମାରିବା ପାଇଁ ପ୍ଲାନ୍ କରୁଛନ୍ତି। ଷ୍ଟାଣ୍ଡିଂ ଏମଏଲଏ କେମିତି ଧରିବ? ଆଜିକାଲି କଣ ହବ ଆଜ୍ଞା? ଟିଭି ମିଡିଆ ପେପର ଚାରିଆଡେ ଖାଲି ହୋ ହଲ୍ଲା ହେଇଯିବ। ନିଶ୍ଚୟ ହବ। ଏସଆଇଟି ବସିବ, କ୍ରାଇମ ତଦନ୍ତ ହବ, ଧରା ପଡିବ ନା ଫାଇନାଲ। ଜଣେ ଧରା ପଡିଲେ ଆଉ ଜଣେ, ତାପରେ ଆଉ ଜଣେ, ଶେଷରେ ଆପଣଙ୍କ ହାତରେ ବି ହାତ ପଡିଯିବ। मैं लुट गया रे साला, मैं तो लुट गया। मामा को कोई एबे नहीं पाइबेनी। से इंस्पेक्टर मो गंजे गाड़ी की जबत कला। मैं बाटर आसला बेले भाबुतुनी। जो दिन एमएलए भाबे शपथ नेबी। सेई दिन ता झिया को ଆସିବାର କାରଣ ମୁଁ ଗୋଟେ ଟୋକାକୁ ଠିକ କରିଛି କଣ? କୋଉଠି ଅଛି ସେ? ମୁଁ ତାକୁ ଆପଣଙ୍କ ଆଉଟ ହାଉସ୍ ପଠାଇଛି। ମୋତେ ଲାଗୁଛି ସେ ଆଉଟ ହାଉସ୍ରେ ପହଞ୍ଚିଯିବଣି। କଣ ମ୍ୟାଡାମ ଏବେ ଯିବା? जीवन में सुबह शीघ्र जते शीघ्र डील फाइनल हो सेते शीघ्र भल मामा आ ଆରେ କିଓ ଆସୁ ଆগে ମୁଁ ତାର ଇଣ୍ଟରଭ୍ୟୁ ନେବି ତାପରେ ସେଠି ରହିବ କି ନାହିଁ ଫାଇନାଲ ହବ ବୋଲା ଯା ଆଜ୍ଞା ମ୍ୟାଡାମ ଘରେ ଅଛନ୍ତି? କିଏ କିଏ ଡାକୁଛ କିଏ ମ୍ୟାଡାମ ଘରେ ଅଛନ୍ତି? ମ୍ୟାଡାମ ଘରେ ଅଛନ୍ତି? ବୋଲା ଯା ଇଏ କଣ ଏମିତି ମୁଖ୍ୟମନ୍ତ୍ରୀଙ୍କ ଭଳିଆ କଥାବାର୍ତ୍ତା କରୁଛି ଏଇ କଣ ଏମିତି ମୁଖ୍ୟମନ୍ତ୍ରୀଙ୍କ ଭଳିଆ କଥାବାର୍ତ୍ତା କରୁଛୁ ଏଇ ସେ ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ କି ବୁଝି ନାହିଁ ମୋ ଦୁନିଆରେ ମୁଁ ରାଷ୍ଟ୍ରପତି ହଁ ବୋଲା ଯା ହିରୋ ଟୋକାଟା ପୁରା ଫିଲ୍ମ ଷ୍ଟାଇଲରେ କଥାବାର୍ତ୍ତା କରୁଛି ହେ ମାତାକୁ ମୁଁ ସ୍ୱପ୍ନରେ ଯେମିତିକା ଫଟୋ ଦେଖିଥିଲି ଇଏ ସେମିତି ଫଟୋ ମା তুমি ଏମିତି ଦୟା କର ଯେମିତି ବାହା ନ ହେଇଥାଉ ଆଚ୍ଛା ତମେ କହିଲ ତମେ ବାହା ହେଇଛ ନା ବାହା ହେଇଛ ମାନେ ମାନେ ମାଇପନା ହୁକରେ ଚଳୁଛ ସେମାନେ କଥା ବନ୍ଦ କର ସେ ସମୟ ପସନ୍ଦ ନୁହଁ ତମେ ତମେ ବାହା ହେଇଛ ଆଚ୍ଛା ତୁ ସେଇଠି କୋଉଠି ସେଇ ବା କିଏ ବା ଏଇ ଯାତ୍ରା ହିରୋ ଏଡା ଆଜ୍ଞା ବଡ ଆଜ୍ଞା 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 ସେ ପୁଲିସ ଭଳିଆ ଦେଖାଯାଏ ମୁଁ ସିଏ ନୁହଁ ଆଜ୍ଞା ମତେ ଖାଲି ଏତିକି କହିଲେ ମ୍ୟାଡାମ କୋଉଠି ଅଛନ୍ତି କାଇଁ ତୁ କିଏ କି ମୁଁ କଣ ମୁଁ ମୁଁ ଓହୋ ବୁଝିଲି ମୁଁ ଚାକର କରିବା ପାଇଁ ଲାଜ ଲାଗୁଛି ନାଇଁ କଣ ଚାକର ଏଇ, କାମ ତ କରିବୁ ଚାକର ମନ୍ତ୍ରୀ ପୁଅ ହବାକୁ ନାଇଁ ଚେଷ୍ଟା କରୁଛୁ ଭାଇ ମାନେ ମୁଁ ଏଇ ଶୁଣ କଣ ଆରେ ଶୁଣ ମା ଏ ଘରର ମୁଁ ପୁରୁଣା ଚାକରାଣୀ କାର ମୋଟା 36 ମୋ ଛାତି 36 ଆଉ ମୋ ବୟସ 36 ହେଇଥାଉ ମୋ ଲାଜା ଏ ମାଥିଆ ଇବେ ତ ଭାଗ୍ୟ ଖୋଲିଗଲା ବେ ମାଥିଆ ଏ ମାଥିଆ ମାଥିଆ ତମେ କୋ ମାଥିଆ କଥା କହୁଛ ମାଥିଆ ମଲ୍ଲିକ କଥା କହୁଛ ମୁଁ ମାଥିଆ ସାହୁ କଥା କହୁଛି ଆରେ ଚଢି ଆପ କଥାବାର୍ତ୍ତା କରୁନି କିନ୍ତୁ ଶିଖିଛି ଦରକାର ପଡ଼ିଲେ କହିବି ଶୁଣିବୁ ମୁଁ କାହିଁକି ତତେ ଏଗୁଡ଼ା ସବୁ କହୁଛି ତୁ କଣ ମୋ ଗେରସ୍ତ କି
ତାପରେ ତ ଖାଲି ମ୍ୟାଡ଼ାମ ତା ସହିତ ଡେଲିଭରି ବେଳେ ଟିକେ ଦେଖି ଚାହିଁ କଥା ହେବେ ତା ଇମୋସନକୁ ହଟାଇଲା ଭଳିଆ କିଛି ବି କଥା କହିବେନି କାହିଁକି ନା ତା ନାଁଟା ସେମିତି ଏଡ଼ା ତା କାମ ଗୁଡ଼ାକ ସେମିତି ତେଡ଼ା ମନ ମାନିଲେ ଜାନ୍ ଦେଇଦବ ଆଉ ମନ ନ ମାନିଲେ ଜାନ୍ ବି ନେଇଯିବ नमस्कार मैम तो लुट्टू गया रे मामा तो लुट्टू गया अरे ऑफिसर आप तो सब नहीं अच्छा तो मुंडा किसी काम करने ना को अरे सिनेमा की सीरियल में मर्डर सीरियल हो सतो सती का मर्डर हो सती में हीरो विलेन दरकार विलेन बोल भाई आगे आजकल बड़ा करिया ଆଉ ବାଘ ଛାଳ ପିନ୍ଧି ବାଇକ୍ ଧରି ବୁଲିବାକୁ ପଡୁନି ସବୁ ସିନ୍ କଟ୍ ଟୁ କଟ୍ ଏଠି ଟଙ୍କା ନେବି ସେଠି ଗୁଳି ଫୁଟିବ ତମେ ଜାଣିଛ କାହାକୁ ମରିବାକୁ ପଡିବ ଜାଣି ଖାଲି ଏତିକି ଜାଣିଛି ଗୁଳି ଯାଇକି ବଡିରେ ବାଜିଲେ ସେ ବଡି ଡେଡ୍ ବଡି ହବ ଯଦି ନ ବାଜେ ବାଜିବ କାହିଁକି ନା ମରୁଥିବା ଲୋକ ଅପେକ୍ଷା ସେ ଗୁଳିଟା ହଉଛି ମୋ ପାଇଁ ମୂଲ୍ୟବାନ ମତେ କହିଲେ ଏତିକି କୁହନ୍ତୁ ମରୁଥିବା ଲୋକଟା ସିଂହ ନା ଗଧ ଆଇଲା ପାଖ ଗୁଳି ବାଜିଲେ ବାଘ ମରିବ ନହେଲେ ତମେ ଆଏ ଏ ଆଦିର ଚାରିକୋଣ ଗୋଟେ ଏମିତି ବାଉଣ୍ଡ୍ରି ତିଆରି କରିଛି ତା ଭିତରକୁ ଶତ୍ରୁ ତ ଶତ୍ରୁ ମୃତ୍ୟୁ ବି ଆସିବାକୁ ଥରେ ନିହାତି ପଚାରିବ ମେ ଆଇ କମେଣ୍ଟ ସାର୍ ଓକେ ତୁ ବେଟି ଖେଳ ଛୁରୀ ବନ୍ଦ କରୁ ଏଠି ଶତ୍ରୁ ଭିତରେ ନୁହଁ ତମକୁ ତାଙ୍କ ନିଜର ମଣିଷ ହିଁ ତାକୁ ମାରିବାକୁ ପଡିବ ମୁଁ ତାକୁ କିଛି କିଛି କହିଦେଇଛି ମ୍ୟାଡ଼ାମ ବାକି କଥା ଆପଣ ତାକୁ ବୁଝେଇଦେବେ और एक ड्यूटी में वासुची कौन है ना जीती ले तू जीती हो और हारी ले आप समझते हारी हो मैडम जहाँ कहीं तक कथा मानी वासुची ବଡ କାମ ଖରେ ହବ ଆସାମରେ ମୋ ନିଜ ଲୋକ ହଁ ଜାଣିଛି ଆପଣ ଭାଇକି ଭଉଣୀ ସବୁଦିନ ଗଡ଼ିକି ନାଇଁ ସେ ହଉଛନ୍ତି ମୋ ସ୍ୱାମୀ ମୋ ଡାଡି ମାଇଣ୍ଡ ୟୋର ଫାଦର କୁ ଖଲାସ କରିବାକୁ ହବ ଏ ସେ ତ ଷ୍ଟାର୍ଟିଂ ଏମଏଲଏ ଆରେ ଭାଇ ସେ ଭଲ ଚାहे ମୁଁ ଏମଏଲଏ ହେବି ତମକୁ ତା ପାଖେ ରହିବାକୁ ପଡିବ ତାକୁ ନିଜର ମଣିଷ ହିଁ ସେବା କରିବ ଆଉ ଧୀରେ ଧୀରେ ଶବ ସଜେଇବ ତମେ ପାଇଲ ସ୍ୱ ପାଇଛନ୍ତି କି ତକିଆ ପକେଇ ମାରିବ ମର୍ଡର କରିବା ତ ବଡ ଅଲଗା କିନ୍ତୁ ଏଠି ଗୋଟେ ମଣିଷକୁ ମାରିବା ସହିତ ତା ବିଶ୍ୱାସକୁ ବି ହତ୍ୟା କରିବାକୁ ପଡୁଛି ତେଣୁ ଡବଲ ଲାଗିବ ପଇସା ଡବଲ ଲାଗିବ 10 ଡବଲ ନେବି କେତେ ନବୁ କହ 3 କୋଟି 1.5 କୋଟି ଟଙ୍କାର ଚେକ୍ ଆଉ 1.5 କୋଟି ଟଙ୍କା ମୁଁ ବିଧବା ହେଲା ପରେ ହବ ନା 50 କେ ବଢେଇବା ଆଦି ତ